ମିରାକୁଲ ଖବର କଥା କହିବ ଆପଣଙ୍କର। ଆପଣଙ୍କ ଅଞ୍ଚଳରେ ଯଦି କିଛି ସମସ୍ୟା ଅଛି ଆମକୁ ହ୍ୱାଟ୍ସଆପ୍ରେ ଜଣାନ୍ତୁ। ବିଶ୍ୱରେ ବର୍ତ୍ତମାନ ବିନା ଅସ୍ତ୍ରରେ କରୋନା ବିରୋଧରେ ଲଢ଼େଇ ଚାଲିଛି। ସମସ୍ତେ ଘର ଭିତରେ ଆବଦ୍ଧ ହୋଇ କରୋନା ଆକ୍ରମଣରୁ ରକ୍ଷା ପାଇବା ପାଇଁ ଉଦ୍ୟମ ମଧ୍ୟ କରୁଛନ୍ତି। କରୋନା ସଂକ୍ରମଣରୁ ତ୍ରାହି ପାଇବା ପାଇଁ ସମଗ୍ର ପୃଥିବୀ ସାମାଜିକ ଦୂରତ୍ୱକୁ ଦୂରତ୍ୱ ଦେଉଛି। ଏଭଳି ପରିସ୍ଥିତିରେ ରେଢ଼ାଖୋଲ ଉପଖଣ୍ଡ ମଚିବାଲ ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀ ଗାଁର ଅଙ୍ଗନବାଡ଼ି କର୍ମୀ ମମତା ନାୟକ, ଆଶା ଚାଇଲ୍ଡ ସବ୍ସେଣ୍ଟର ଚାରମାଲର ଟିମ୍ ଲିଡର ସଞ୍ଜୟ ସାଗରଙ୍କ ନେତୃତ୍ୱରେ ବ୍ରାହ୍ମଣୀ ଗ୍ରାମର ଦିନମଜୁରିଆ ଗରିବ ଅସହାୟ ପରିବାରମାନଙ୍କ ଶିଶୁମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ହାତ କିପରି ଭାବରେ ଧୋଇବା, କରୋନା ରୋଗକୁ କିପରି ଦୂରେଇବା ସେ ବିଷୟରେ ସଚେତନ କରାଇବା ସହ ଶିଶୁମାନଙ୍କୁ ହାତ ଧୁଆ ସାବୁନ, ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ଓ ଚିନି ବଣ୍ଟନ କରିଛନ୍ତି। କରୋନାକୁ ନେଇ ଭୟର ବାତାବରଣ ପରିସ୍ଥିତିରେ ସଚେତନ ଓ ବଣ୍ଟନ କଲାବେଳେ ଗୋବିନ୍ଦ ଭବସାଗର, ମୁରଲୀଧର ବେହେରା ଓ ସ୍ୱେଚ୍ଛାସେବୀ ଶ୍ୟାମସୁନ୍ଦର ସାମଲ ସମସ୍ତେ ସହଯୋଗ କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଖବର।